ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସମସ୍ତେ ଭୂଷଣ୍ଡେଶ୍ୱର ମନ୍ଦିର ଆଉ ଚଣ୍ଡେଶ୍ୱର ମନ୍ଦିର ବୁଲିବାକୁ ଯାଇଥିଲେ। ଆଗେ ଚଣ୍ଡେଶ୍ୱର ମନ୍ଦିର ବୁଲିବାକୁ ଗଲେ। ସେଠି ଗୋଡ଼ ହାତ ଧୋଇ, ଭୋଗ କିଣି, ବାବାଙ୍କୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ପ୍ରବେଶ କଲେ। ମନ୍ଦିର ଭିତରକୁ ପ୍ରବେଶ କରିସାରି ବାବାଙ୍କୁ ଦର୍ଶନ କଲେ। ପୂଜା ଅର୍ଚ୍ଚନା କରିସାରି ମନ୍ଦିରର ପରିକ୍ରମା ମଧ୍ୟ କରିଦେଲେ। ତାପରେ ମନ୍ଦିର ପାଖରେ କିଛିଟା ଫଟୋ ଉଠିଦେଲେ। ଉଠିସାରି ମା ପାର୍ବତୀଙ୍କ ମନ୍ଦିରକୁ ଯାଇ ମଧ୍ୟ ପୂଜା ଅର୍ଚ୍ଚନା କରିଦେଲେ। ପୂଜା ଅର୍ଚ୍ଚନା କରିସାରି ଆମେ ସମସ୍ତେ ବାହାରି, ଏବେ ସମସ୍ତେ ଭୂଷଣ୍ଡେଶ୍ୱର ମନ୍ଦିର ବୁଲିବା ପାଇଁ ବାହାରି ପଡ଼ିଲୁ। ସେଠି ଯାଇ ଦେଖିଲେ ସବୁଆଡ଼େ ସୁନସାନ ପରିବେଶ, କିନ୍ତୁ ଭିତରକୁ ଯାଇ ଦେଖିଲେ ବିଶାଳ ବଡ଼ ଶିବଲିଙ୍ଗ। ମୁଁ ତ ପ୍ରଥମ ଥର ପାଇଁ ଦେଖିଲି। ସେଠିକା ଲୋକ କହୁଥିଲେ କି ବାବାଙ୍କର ବହୁତ ବଡ଼ କାହାଣୀ ଅଛି। ରାବଣ ବାବାକୁ ତପସ୍ୟା ବଳରେ ଲଙ୍କା ନେଇଯିବାକୁ ବାହାରିଥିଲେ, କିନ୍ତୁ ବାବା ଛଳନା କରି ଏଠି ରହିଗଲେ ଭୂଷଣ୍ଡେଶ୍ୱର ବାବାଙ୍କ ନାମରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।